ଉପଦ୍ରବ ଦିନକୁ ଦିନ ବୃଦ୍ଧି ପାଉଛି। ଗତ ରାତିରେ ବଣାଇ ଅଞ୍ଚଳରେ ଦନ୍ତା ଆକ୍ରମଣରେ ଜଣେ ବ୍ୟକ୍ତି ଗୁରୁତର ଥିବା ବେଳେ ବୀରମିତ୍ରପୁର ନୂଆଗାଁ ବ୍ଲକରେ ହାତୀ ଆକ୍ରମଣରେ ଜଣେ ମହିଳାଙ୍କର ମୃତ୍ୟୁ ଘଟିଛି। ମୃତକ ମହିଳା ଘରେ ଶୋଇଥିବା ବେଳେ ଉକ୍ତ ଅଞ୍ଚଳରେ ବୁଲୁଥିବା 22ଟି ହାତୀ ଘରକୁ ଘେରି ଯାଇଥିଲେ। ହାତୀକୁ ଦେଖି ମହିଳା ଜଣକ ଘର ଛାଡ଼ି ଦୌଡ଼ି ପଳାଇଥିଲେ। ହାତୀମାନେ ମହିଳାଙ୍କୁ ଗୋଡ଼ାଇ ଦଳି ଦେଇଥିଲେ। ଘଟଣାସ୍ଥଳରେ ମହିଳା ଜଣକ ମୃତ୍ୟୁବରଣ କରିଥିଲେ। ମୃତକ ମହିଳା କୋକରମା ପଞ୍ଚାୟତର କରଞ୍ଜିଆ ଗ୍ରାମର 45 ବର୍ଷିୟା ସବିତା ଗୌଡ଼ ବୋଲି ଜଣାପଡ଼ିଛି। ହାତୀପଲ ଆସିଥିବା ଖବର ପାଇ ଗାଁ ଲୋକ ଦୌଡ଼ି ଆସିଥିଲେ। ପରେ ଲୋକମାନେ ଏକାଠି ହୋଇ ହାତୀପଲକୁ ଘଉଡ଼ାଇ ଦେଇଥିଲେ। ଖବର ପାଇ ବନ ବିଭାଗ ଅଧିକାରୀ ଗାଁରେ ପହଞ୍ଚି କ୍ଷୟକ୍ଷତିର ହିସାବ କରିବା ସହ ମୃତକଙ୍କ ପରିବାରକୁ ଆର୍ଥିକ ସହାୟତା ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଝାଡ଼ଖଣ୍ଡ ଅଞ୍ଚଳରୁ 22ଟିକିଆ ହାତୀ ଦଳ ଏହି ଅଞ୍ଚଳରେ ବହୁ ଦିନ ଧରି ଉପଦ୍ରବ ଚଳାଇ ଆସୁଛନ୍ତି। ବନ ବିଭାଗ ଯେତେ ଘଉଡ଼ାଇଲେ ମଧ୍ୟ ଏହାର ସ୍ଥାୟୀ ପ୍ରତିକାର ହୋଇପାରୁନାହିଁ। ସୀମାରେ ସୋଲାର ବାଡ଼ ଲଗାଇବାକୁ ସ୍ଥାନୀୟ ଲୋକମାନେ ଦାବି କରୁଛନ୍ତି।